ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ବଡ଼ ଗୋଟେ ଖବର, ଜଣେ ଯୁବତୀ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି, ଯାହାକି ତାଙ୍କର ପରିବାର ଲୋକେ ତାଙ୍କୁ ପୋତି ଦେଇଥିଲେ। କାହାକୁ କିଛି ନ ଜଣାଇ ଗାଁର ଯେଉଁ ଶ୍ମଶାନ ରହିଛି ବା ଯେଉଁ ମଶାଣୀ ରହିଛି, ତ ସବୁକୁ ନେଇକି ପୋତି ଦେଇଥିଲେ। ବର୍ତ୍ତମାନ ମାଟି ତଳୁ ମୃତଦେହ ଉଦ୍ଧାର କରୁଛି ପୋଲିସ ଜେସିବି ମାଧ୍ୟମରେ। ଏହି ଅଭାବନୀୟ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଓସିସି କଲୋନୀରେ। ସୂଚନା ଯାହା ରହିଛି, ରବିବାର ଏହି ଯୁବତୀଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ କାହାକୁ କିଛି ନ ଜଣାଇ ଗାଁ ମଶାଣୀରେ ସବୁକୁ ପୋତି ଦେଇଥିଲେ। କାହିଁକି ଜଣାଇଲେନି କାହିଁ କେଉଁ କାରଣ ପାଇଁ ମୃତ୍ୟୁବରଣ କରିଛି, ତ ସନ୍ଦେହ ହେଇଥିଲା ଲୋକଙ୍କର। ଲୋକ ଯାହାଫଳରେ ମାନେ ଜଣାଇଥିଲେ, ପୋଲିସ ପାଖରେ କଥା ପହଞ୍ଚିଥିଲା, ଯାହାଫଳରେ ପୋଲିସ ଆସିକି ଜେସିବି ମାଧ୍ୟମରେ ତାକୁ ବାହାର କରୁଛି, ଯାହାକି ପୋଷ୍ଟମର୍ଟମରେ ଜଣାପଡ଼ିବ ତ ଆକ୍ଚୁଆଲି କେମିତି ହିଁ ମୃତ୍ୟୁବରଣ କରିଛନ୍ତି ଯୁବତୀ। କାହିଁକି ଘର ଲୋକ କାହିଁକି ଜଣାଇଲେନି ତାଙ୍କୁ ସେଠି ପୋତି ଦେଇଥିଲେ, କ'ଣ ପାଇଁ ପୋତା ହେଇଥିଲା। ନିଶ୍ଚିତ ଭାବରେ ଜେସିବି ଆସିଛି, ଖୋଳତାଳ ଚାଲିଛି, ଏପର୍ଯ୍ୟନ୍ତ ତାଙ୍କର ଘର ଲୋକ କୌଣସି ମାନେ ମୁହଁ ଖୋଲି ନାହାନ୍ତି, କିନ୍ତୁ ଯେଉଁ ପୋଲିସ ଆସିଛି, ପୋଲିସ ଆସିଲା ପରେ ହିଁ ଜେସିବି ଦ୍ୱାରା ହିଁ ଖୋଲାଯାଇଛି। ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି, ମାଟି ତଳୁ ହିଁ ମୃତଦେହ ଉଦ୍ଧାର କରିଛି ପୋଲିସ, ବର୍ତ୍ତମାନ ଜେସିବି ମାଧ୍ୟମରେ ବାହାର କରାଯାଉଛି। ଘଟଣାଟି ଘଟିଥିଲା ହିଁ ଯାଜପୁର ଜିଲ୍ଲା ଧର୍ମଶାଳା ଓସିସି କଲୋନୀରେ। ନିଶ୍ଚିତ ଭାବରେ ଡାଉଟ୍ ହେଉଛି କ'ଣ ବି ହେଇଥାଇପାରେ, କୌଣସି କିଛି ଝିଅଙ୍କର କୌଣସି କିଛି ରୋଗ ଥିଲା ନା ଅଲଗା କିଛି ଲଭ୍ ଏଫଆଇଆର୍ ରହିଛି କି ଅଲଗା କୌଣସି କାରଣ ରହିଛି, କାହିଁକି ଘର ଲୋକ ଜଣାଇଲେନି, ଏଇଟା ସବୁଠାରୁ ଡାଉଟ୍ ହେଉଛି ଗାଁ ଲୋକଙ୍କୁ, ପୋଲିସକୁ ମଧ୍ୟ। ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ ଡାଉଟ୍ ହେଉଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।